ରାଜ୍ୟସ୍ତରୀୟ ତମ ସାଧାରଣତନ୍ତ୍ର ଦିବସରେ ମୟୂରଭଞ୍ଜ ଜିଲ୍ଲା ଉଦଳା କୁଣ୍ଡାବାଇ ଆରଡିଏସ୍ ଡିଗ୍ରୀ ମହାବିଦ୍ୟାଳୟରେ ଉଡ଼ିଲା 60 ଫୁଟ ଉଚ୍ଚତାର ତ୍ରିରଙ୍ଗା। ତେବେ ଆଜି ହେଉଛି ଜାନୁଆରୀ 26 ତାରିଖ। ଏହି ଅବସରରେ ସାରା ଦେଶ ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ। ସେହି କ୍ରମରେ କୁଣ୍ଡାବାଇ ପଞ୍ଚାୟତରେ ଥିବା ଆରଡିଏସ୍ ଡିଗ୍ରୀ ମହାବିଦ୍ୟାଳୟରେ 75ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ କଲେଜ ପରିସରରେ 60 ଫୁଟ ଉଚ୍ଚତାରେ ଏକ ତ୍ରିରଙ୍ଗା ଉଡ଼ାଣ ହୋଇଛି, ଯାହାକି ମୟୂରଭଞ୍ଜରେ ପ୍ରଥମ କରି ଏହି ମହାବିଦ୍ୟାଳୟରେ ଦିନରାତି ସବୁଦିନ ପାଇଁ ସମ୍ମାନର ସହିତ ଏହି ତ୍ରିରଙ୍ଗା ଉଡ଼ିବ ବୋଲି କଲେଜର କୁଳପତି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ଆଜି ଆମ ମହାବିଦ୍ୟାଳୟ 75ତମ ସାଧାରଣତନ୍ତ୍ର ଦିବସ ମହାନନ୍ଦ ଉଲ୍ଲାସର ସହିତ ପାଳନ କରୁଛି। ଏହି ଅବସରରେ ଆମମାନେ ଦେଶ ପାଇଁ ଗୋଟେ ଆମ ମହାବିଦ୍ୟାଳୟ ଆଜି ଗୋଟେ ଡେଡିକେଟ୍ କରିଛି 60 ଫୁଟ ଲମ୍ବର ଏକ ମନୁମେଣ୍ଟ ଫ୍ଲାଗ୍ ପୋଲ, ଯାହାକି ଇଏ ପ୍ରଥମ ଥର ପାଇଁ ଏ ମହାବିଦ୍ୟାଳୟରେ ସ୍ଥାପନ କରାଯାଇଛି। ଆଜି ତାର ଉଦ୍ଘାଟନ ହୋଇଛି। ଆମ ପ୍ରେସିଡେଣ୍ଟ ମଧ୍ୟ ମହୋଦୟ ଉପସ୍ଥିତ ଅଛନ୍ତି। ତା ସହିତ ମୋର ସମସ୍ତ ପିଲାମାନେ, ସମସ୍ତ କର୍ମଚାରୀମାନେ ବହୁତ ଆନନ୍ଦ ଉଲ୍ଲାସର ସହିତ ଏ ଫ୍ଲାଗ୍ ପୋଷ୍ଟକୁ ଉଦ୍ଘାଟନ କରିଛନ୍ତି। ଏହାର ଉଦ୍ଦେଶ୍ୟ ଯେ ଦେଶକୁ ଆମେ କିଛି ବାର୍ତ୍ତା ଦେବା, ଏଇଥିପାଇଁ ଆମେ ସେଇ ଫ୍ଲାଗ୍କୁ ଏଠି ଉଡ଼େଇଛୁ। ଏବଂ ଏଥିରେ ଯେଉଁ ଆମେମାନେ କିଛି ଅର୍ଥ ପାଇଥିଲୁ, ଆମକୁ ଭାରତ ସରକାରଙ୍କର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ଦ୍ୱାରା ଆମକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା ଏନ୍ଏସ୍ଏସ୍ ବେସ୍ ସେବା କାର୍ଯ୍ୟ ପାଇଁ। ଏବଂ ସେହି ଅର୍ଥରେ ଆମମାନେ ଆଜି 60 ଫୁଟ ଲମ୍ବାର ଏକ ମନୁମେଣ୍ଟାଲ ପୋଲ୍କୁ ମହାବିଦ୍ୟାଳୟ ପରିସରରେ ସ୍ଥାପନ କରିଛୁ। ଏବଂ ଆଜି ପାଖରୁ ସବୁଦିନ ପାଇଁ ଏ ମହାବିଦ୍ୟାଳୟରେ ଡେ ଆଣ୍ଡ ନାଇଟ୍ ଏ ଫ୍ଲାଗ୍ ଉଡ଼ିବ ଏବଂ ତାର ଡିଗ୍ନିଟି ରକ୍ଷା କରିବା ଆମର ଦାୟିତ୍ୱ। ଆମେ ପିଲାମାନଙ୍କୁ ସବୁ ନିର୍ଦ୍ଦେଶ ଦେଇଛୁ, ସବୁ କର୍ମଚାରୀମାନଙ୍କୁ ମଧ୍ୟ ଆଦେଶ ଦେଇଛୁ। ଏହାର ସୁରକ୍ଷା, ଏହାର ବିଶିଷ୍ଟତା ଏବଂ ଏହାର ଦୀର୍ଘାୟୁ ହେବା ପାଇଁ ସମସ୍ତେ ଚେଷ୍ଟା କରିବା। ଯେମିତି ସମ୍ମାନ ଦିଆଯାଉଛି, ଭାରତ ସରକାର ଦେଉଛନ୍ତି, ରାଜ୍ୟ ସରକାର ଦେଉଛନ୍ତି, ସେମିତି ଆମେ ମଧ୍ୟ ଏଇ ପତାକାକୁ ସମ୍ମାନିତ ଜଣାଇବା ଏବଂ ତାର ଦାୟିତ୍ୱ ମଧ୍ୟ ଆମମାନେ ନେବା। ତେଣୁ ଏଇ ବଡ଼ ଐତିହାସିକ ଦିନ ଆଜି ଆମ ମହାବିଦ୍ୟାଳୟ ପାଇଁ ଏବଂ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଜିଲ୍ଲାର ଇଏ ହେଉଛି ପ୍ରଥମ ଫ୍ଲାଗ୍ ପୋଷ୍ଟ ଏଠି ସ୍ଥାପନ କରାଯାଇ, ସେଥିପାଇଁ ଆମମାନେ ବହୁତ ଆନନ୍ଦିତ। ସ୍ୱାଧୀନତାର ଆଜି ପର୍ଯ୍ୟନ୍ତ କିଛି ହେଇପାରିନଥିଲା। ଏ ରାଜ୍ୟ ସଂସ୍କୃତି ଏବଂ ପରମ୍ପରା, ସର୍ବୋପରି ଦେବାଦେବୀ, ସର୍ବୋପରି ସମସ୍ତଙ୍କୁ ସମ୍ମାନ, ସହାୟତା ଏବଂ ସହଯୋଗ ମଧ୍ୟ ପ୍ରଦାନ କରିବା ହେଉଛି ଆମର ପ୍ରଧାନ କର୍ତ୍ତବ୍ୟ। ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ପ୍ରଚାର କରିବା, ଏ ଭାରତ ମାତାର ଜୟଗାନ କରିବା ବୋଲି ମୁଁ ସମସ୍ତଙ୍କ ଠାରୁ ଆଶା କରୁଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।